ଯାତ୍ରା ମଞ୍ଚ ଖୋଲିବା ପାଇଁ କାହିଁକି କଳାକାରକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ? ସରକାର ଯେଉଁ ପର୍ଯ୍ୟାୟରେ ସ୍କୁଲ ଖୋଲିଲେ, ସରକାର ଯେଉଁ ପର୍ଯ୍ୟାୟରେ ମଲ୍ ଖୋଲିଲେ, ସରକାର ଯେଉଁ ପର୍ଯ୍ୟାୟରେ ମନ୍ଦିର ଖୋଲିଲେ, ସରକାର ଯେଉଁ ପର୍ଯ୍ୟାୟରେ ସଭା ସମିତି କଲେ, ସେହି ସମିତିରେ ସେହି ପର୍ଯ୍ୟାୟରେ କାହିଁକି ମଞ୍ଚ ଖୋଲିବା ପାଇଁ କଳାକାରମାନଙ୍କୁ ଅନୁମତି ଦିଆଯାଉନାହିଁ? ସରକାରଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ନିହାତି ଭାବରେ ଗୋଟେ ବଡ଼ କଥା ହେଉଛି, ପୁଣି ରିଟର୍ନ କରୁଛି କରୋନା। ସରକାର କ'ଣ ତାଙ୍କର ଚିନ୍ତାଧାରା ରଖିଥିବେ ସିଏ ଜାଣିଥିବେ, କିନ୍ତୁ ମୁଁ ଏଇ ଠିକ୍ ଏଇ ପଏଣ୍ଟକୁ ଧରିକିରି ମୁଁ ରାଜରାସ୍ତାକୁ ଓହ୍ଲାଇଥିଲି କି ଚାରିଆଡ଼େ ସଭା ସମିତି ହେଉଛି, ଚାରିଆଡ଼େ ଖର୍ବ ଖର୍ବ ଲୋକଙ୍କର ଆଡ଼ା ଜମୁଛି, ସବୁ ପ୍ରକାର ମାର୍କେଟ ଖୋଲୁଛି, ସବୁ ପ୍ରକାର ଜିନିଷ ହେଉଛି, ବସ୍ରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସବୁ ପ୍ରକାର ହେଉଛି। ତ ଆପଣ କାହିଁକି ଯାତ୍ରାକୁ ଖୋଲିବା ପାଇଁ ପରମିସନ ଦେଉନାହାନ୍ତି? ଯାତ୍ରାର ଯେଉଁ ଛୋଟ ବଡ଼ କଳାକାରମାନେ, ବଡ଼ ବଡ଼ କଳାକାରମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ମଧ୍ୟମିତା ଆଉ ଛୋଟ କଳାକାରମାନେ ଅଛନ୍ତି, ସେମାନଙ୍କର ପ୍ରତିପୋଷଣ କେମିତି ହେବ, ସେମାନଙ୍କର ପରିବାର ସେମାନେ କେମିତି ପୋଷିବେ? ମୁଁ ମୋ କଥା ଏଠି କୌଣସି ପ୍ରତି ଉଠାଉନାହିଁ ଆଜ୍ଞା। ରାନୀ ପଣ୍ଡା ପାଖରେ କ୍ୱାଲିଟି ଅଛି, ଟ୍ୟାଲେଣ୍ଟ ଅଛି। ରାନୀ ପଣ୍ଡା ଯେଉଁ ଇଣ୍ଡଷ୍ଟ୍ରି ଯିବ ସେଇଠି କାମ କରିବ, ନାମ କମେଇବ। ରାନୀ ପଣ୍ଡାର କ୍ୟାରିୟର ଯାତ୍ରା ଇଣ୍ଡଷ୍ଟ୍ରି ନୁହଁ, କିନ୍ତୁ ଯାତ୍ରାରେ ମୁଁ ଯେହେତୁ କିଛି ଦିନ ପାଇଁ କାମ କରିଛି, ଯାତ୍ରାରୁ ମୁଁ ବଦନାମ ହେଇକି ନାଁ କମେଇଛି। ଯାତ୍ରାର କଳାକାରମାନଙ୍କୁ ମୁଁ ପାଖରୁ ଦେଖିଛି, ତାଙ୍କର କଷ୍ଟଟାକୁ ମୁଁ ଅନୁଭବ କରିଛି। ତ ମୁଁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସିଏ ଏସବୁ ଜିନିଷକୁ ଆଖି ଆଗରେ ରଖି ଯଦି କୋଭିଡ୍ ଲାଇନ୍ର କଟକଣାରେ ସବୁ ଇଣ୍ଡଷ୍ଟ୍ରି ଖୋଲିଦେବେ ତାହେଲେ ବହୁତ ଭଲ ହେବ। ବିଳମ୍ବରେ ହେଉ ବରଂ ଖୋଲନ୍ତୁ, ବର୍ତ୍ତମାନ ନ ହେଉ ବରଂ ବିଳମ୍ବରେ ହେଉ ଖୋଲନ୍ତୁ। ଯଦି ଆଗକୁ ଆସୁଛି ଆମର ସେକେଣ୍ଡ କରୋନା ଯେଉଁ ଆସୁଛି ଆମର, ଏବେ ରିସେଣ୍ଟ ବରଂ ନ ହେଉ କରୋନା ଯାଉ, ଲକଡାଉନ୍ ଯଦି ବି ହେବ ସମସ୍ତଙ୍କ ପାଇଁ ହେବ, କେବେ କଳାକାରମାନଙ୍କ ପାଇଁ ହେବ ନାହିଁ, କିନ୍ତୁ ଟିକେ ସବୁ କଳାକାରମାନଙ୍କୁ ଆଖି ଆଗରେ ରଖି ଯଦି ଖୋଲି ଦିଆଯିବ ଠିକ୍ ହେବ। ମୁଁ ସେଦିନ ଆଜ୍ଞା ମୁଁ ବହୁତ ଖରାପରେ କହିଥିଲି, ଯେଉଁଟାରେ ପୁରା ଜାଗାରେ ବାଜିଲା, ସମସ୍ତଙ୍କର ମେନ୍ ସେଣ୍ଟରରେ ବି ବାଜିଲା। ତାକୁ ନେଇକିରି ବ୍ଲାକ୍ କାର୍ଡ଼ ସବୁ ଧରିକିରି ମାଇକିନା ମାନେ ଠିଆ ହେଲେ, ରାନୀ ପଣ୍ଡା ନାରୀ ଯାତ୍ରା କଳକ ଆଲୋ ମା ସତୀ ମା ସାବିତ୍ରୀ, ଯେଉଁମାନେ ଯାଇକି ବ୍ଲାକ୍ କାର୍ଡ଼ ଧରି ଠିଆ ହେଇଥିଲ, ତମେ କେତେ ସତୀ ସାବିତ୍ରୀ, ଆମେ ଜାଣିଛୁ ତମେ ରାନୀ ପଣ୍ଡା ଚରିତ୍ରକୁ ଚିତ୍ରଣ କର ନାହିଁ।